ଆମେ ହଉଛୁ ଆଧୁନିକା ନାରୀ, କେହି ଆମର ପାରିବେନି କିଛି କରି। ଆରେ ଆମେ ହଉଛୁ ଆଧୁନିକା ନାରୀ, କେହି ଆମର ପାରିବେନି କିଛି କରି। ଆରେ ଯାହା ଇଚ୍ଛା ହବ ତାହା କରିବୁ, ରାତି ଅଧରେ ମଦ ପିଇବୁ, ମଦ ପିଇକି ମାତଲ ହେଇ ରାଜରାସ୍ତାରେ ଘୁରି ବୁଲିବୁ। କେହି ଯଦି କିଛି ଆମକୁ କହେ ଢୋ ଢୋ କିରି ବଜେଇ ଦବୁ, ଥାନା ଭିତରେ ପଶିଯିବୁ, ପୋଲିସ ବାଲା ମୁଣ୍ଡରେ ଦବୁ ହାତ ମାରି। ଆମେ ହଉଛୁ ଆଧୁନିକା ନାରୀ, ପୋଲିସ ଫୋଲିସ କାହାକୁ ଆମେ ନାହୁଁ ଡରି। ଆରେ ଆମ କାନ୍ଦ କାରଖାନା ଦେଖି ପୋଲିସ ବାଲା ଅନେଇଥିବେ ଭକୁଆଙ୍କ ପରି। ଆମେ ହଉଛୁ ଆଧୁନିକା ନାରୀ, ଆମର କେହି ପାରିବେନି କିଛି କରି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ପାଗଳା ଫାଗଳା ହେଇଗଲି କି କ'ଣ, ଆସିଲି ଗୋଟେ କବିତା ପାଠ କଲିଣି, ମୋ ଚ୍ୟାନେଲଟାକୁ ଜନରଟା ବଦଳେଇ ଦେଇକି କବିତା ଚ୍ୟାନେଲ କରିବି କି ମୁଁ? ନାଇଁ ନାଇଁ ଆଜ୍ଞା, ମୋର ଜମା ସେମିତି କୌଣସି ଇରାଦା ନାହିଁ। ଆକ୍ଚୁଆଲି କ'ଣ କି, ଆଜି ସକାଳୁ ବସିଥିଲି, କାହିଁ ଗୋଟେ ଇଚ୍ଛା ହେଲା ମୁଣ୍ଡକୁ, ମାନେ ପଶିଗଲା କବିତାଟା, ଏଗାରେଇଦେଲି। ହେଲେ ଆଜିର ଷ୍ଟୋରି ସାଙ୍ଗରେ, ମାନେ ଆଜିର ଘଟଣା ସାଙ୍ଗରେ ଏ କବିତାଟା ପୁରା ଖପ୍ କିନି ଖାପେଇଗଲା, ଦେଲି ପେଲି ଦେଲି। ଆଉ କ'ଣ ଘଟଣା, କେଉଁ ଘଟଣା ଦେଖୁନାହାନ୍ତି? ଦେଖିଲେ ତ ଆଜ୍ଞା, ଇଏ ମହିଳା ଜଣଙ୍କ ଆମର ଖଣ୍ଡଗିରି ଥାନା ଭିତରେ ନିଶାସକ୍ତ ଅବସ୍ଥାରେ, ମାନେ ତାଙ୍କେ ନେଇକି ପଶିକି ଫୁଲ୍ ଉତ୍ପାତ କରିଛନ୍ତି। ପୋଲିସ ବାଲାକୁ କହିଛନ୍ତି, ଆରେ ପୋଲିସ ପାଣି ଦେ ବୋତଲରେ ପିଇବି, ଚେୟାରକୁ ପକେଇଛନ୍ତି ଗୋଟେ ଗୋଇଠା। ଆମ ପୋଲିସ ବାବୁଙ୍କ ମୁଣ୍ଡରେ ହାତ ମାରିକି କହିଛନ୍ତି, ଓ ଚନ୍ଦା ପୋଲିସ ଚୁଟି ଲଗା ମୁଣ୍ଡରେ। ପୋଲିସ ବାଲା ବିଚରା ଭକୁଆଙ୍କ ଭଳିଆ ଖାଲି ହେଉଛନ୍ତି, ତାଙ୍କର କିଛି କରିପାରୁନାହାନ୍ତି। ଆଏ ପୋଲିସ ବାଲା, ଓ ପୋଲିସ ବାବୁମାନେ, କ'ଣ ସେ ମହିଳାଙ୍କୁ ଡରିଗଲ କି? ତା ଭିତରେ ଜଣେ ମହିଳା ତାଙ୍କର ପୋଲିସଙ୍କ ଚନ୍ଦା ମୁଣ୍ଡରେ ହାତ ମାରି ଚୌକି ଫୋପାଡ଼ୁଛି, ହୁ କେୟାର୍ସ ବୋଲି କହୁଛି, ତା ପଛରେ ମାନେ ପୋଲିସ ମାନେ ଏମିତି ଡରିକି ଛେଳି ଭଳି ଅଛି। ଆଉ ବ୍ୟୋମକେଶ ଭାଇ ଆମର ପୁରା ଠିକ କଥା କହିଛନ୍ତି, ଆଉ ଛେଳି ଭଳିଆ ହେବେନି ପୋଲିସ। ଏବେ ଏବେ ଘଟଣା ଯାଇଛି, ତାଜା ତାଜା ଘଟଣା, ମନରୁ ଆପଣମାନଙ୍କ ଲିଭି ନଥିବ, ଭରତପୁର ଥାନା ଘଟାମ। ଭରତପୁର ଥାନାରେ ସେ ଯେଉଁ ଆର୍ମି ମେଜର ଆଉ ତାଙ୍କର ବାନ୍ଧବୀଙ୍କର ଯେଉଁ କେସ୍ ହେଲା, ଏପର୍ଯ୍ୟନ୍ତ ତ କ'ଣ ତଦନ୍ତ ଫଦନ୍ତ ସରିନି, କ'ଣ ଭିତରେ ହେଇଥିଲା ଭଗବାନ ଜାଣନ୍ତି, କିନ୍ତୁ ସେଇ ଘଟଣାରେ ପୋଲିସବାଲା ଯେଉଁ 5-6 ଜଣ ଆମର ସସ୍ପେଣ୍ଡ ହେଇଗଲେ, ତେଣୁ ଏ ନାରୀମାନଙ୍କ ପ୍ରତି ପୋଲିସବାଲାଙ୍କର ଭୟଟା ଟିକେ ବହୁତ ବଢ଼ିଯାଇଛି। ସେଇଥିପାଇଁ ଇଏ ମହିଳା ଥାନା ଭିତରେ ମଦ ପିଇ ପଶି ଉତ୍ପାତ କଲେ, ହେଲେ ପୋଲିସବାଲାଙ୍କର ପଛଆଡ଼େ ଦମ୍ ନାହିଁ ତାଙ୍କର କିଛି ବି କରିପାରିବା ପାଇଁ। ହେଲେ ଆଜ୍ଞା ଗୋଟେ କଥା ଭାବିଲେ, ଏଇ ଜାଗାରେ ଯଦି ଜଣେ ମହିଳା ନ ହୋଇକି ଜଣେ ଯୁବକ ହେଇଥାନ୍ତେ, ପୁରୁଷ ହେଇଥାନ୍ତେ, ଆଉ ସିଏ ମଦ ପିଇ ଥାନା ଭିତରେ ଯାଇ କେମିତି ମୋବାଇଲ୍ କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ପୁଅ ଯଦି ହେଇଥାନ୍ତା, ତା ପିଠିରେ ପୋଖରୀ ଖୋଳିକି ସିଏ ଓଲଟା ବାଡ଼ିଲା ଭଳି ଦରକାର ପଡ଼ିଲେ ମାନେ ଏନକାଉଣ୍ଟର କରିଦେଇଥାନ୍ତେ। ହଁ, କଥା ପଦେ କହିଲ ବ୍ୟୋମକେଶ ଭାଇ, ଶଳାକୁ ମାରିକି ତା ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତେ, ଏନକାଉଣ୍ଟର କରି ପୁରା ଡେଡ଼୍ ବଡି ଗାଇବ କରିଦେଇଥାନ୍ତେ। ହେଲେ ଏଠି ମାଇକିନାଙ୍କ ଆଗରେ ପୋଲିସଙ୍କର ଦମ୍ ପାଇଲାନି, ଆଉ ଡରିବେନି। ଏବେ ଏବେ ଯାଇଛି ଘଟଣା, ଏବେ ଏବେ ଭରତପୁର ଥାନା ପୋଲିସଙ୍କ ଅବସ୍ଥା ଯାହା ହେଇଛି, ଆଉ ପୋଲିସବାଲା ମାଇକିନାଙ୍କୁ କିଛି କହିବେ? ହେଲେ ଏଇ ଯେଉଁ ଘଟଣା ଏବେ ଭୁବନେଶ୍ୱରରେ ହେଉ କି ବଡ଼ ବଡ଼ ସହରରେ ହେଉ, ଯେଉଁଠି ଭୀଷଣ ଭାବରେ ବଢ଼ିଯାଇଛି, ମହିଳାମାନେ ଆଉ ଘର କୋଣରେ ରହୁନାହାନ୍ତି, ନାରୀ ସ୍ୱାଧୀନତା ମିଳିଯାଇଛି, ସରକାର କହିଦେଲେ ପୁରୁଷ ଆଉ ମହିଳା ସମାନ, ତେଣୁ ମହିଳାମାନେ କହିଲେ ଆମେ ବି ଭାଇ ରାତି ଅଧରେ ମଦ ପିଇକି ବୁଲିବୁ, ମୋବାଇଲ୍ କରିବୁ। କିନ୍ତୁ ଏ ଘଟଣା ଉପରେ ଆମର ଭୁବନେଶ୍ୱର DCP ମହୋଦୟ କହିଛନ୍ତି, ଯଦି କୌଣସି ମହିଳା ନିଶାସକ୍ତ ଅବସ୍ଥାରେ ରାସ୍ତାରେ ବୁଲୁଥାଏ, ତାହେଲେ ପୋଲିସବାଲାଙ୍କ କାମ ହେଉଛି ତାକୁ ଭିକ୍ଟିମ୍ ବୋଲି ଭାବିବେ। ମାନେ ବୁଝିପାରୁଛନ୍ତି, ଭିକ୍ଟିମ୍ ମାନେ ସେ ଅପରାଧର ଶିକାର ହେଇଯାଇଛି, ବିଚାରି ନିରାଶ୍ରୟା, ମଦଟା ପିଇ ଦେଇଛି ବିଚାରି, କ'ଣ କରିବ ଇଚ୍ଛା ହେଲା। ଆପଣ ତା ଘର ବାଲିଆଙ୍କୁ ଡାକିବେ, ଆଉ ଡାକିକି ତାକୁ ହ୍ୟାଣ୍ଡ ଓଭର କରିଦେବେ କି ଆପଣ ଝିଅ ମଦ ପିଇ ବୁଲୁଥିଲା, ତା ଘରକୁ ନେଇଯାଆନ୍ତୁ। କିନ୍ତୁ ସେଇ ଜାଗାରେ ଯଦି ପୁରୁଷ ଲୋକଟି ମଦ ପିଇ ବୁଲୁଥିବ, ତା ଗାଣ୍ଡି ଆଡ଼େ ମୁଣ୍ଡ ଆଡ଼େ ସେଇ ମେସିନ୍ ପୁରେଇଦେବେ, ସିଏ ପଛେ ଏତିକି ଟିକେ ପିଇଥାଉ, ତାର ଭଲରେ ଗାଡ଼ି ଚଲେଇ ଘରକୁ ଯାଉଥିବ, କିନ୍ତୁ ଆପଣମାନେ ଛାଡ଼ିବେନି, ତାକୁ କହିବେ ଫାଇନ୍ ବାହାର କର 5,000-10,000। ଆଉ ଯଦି ସିଏ ନ ଦେଇପାରିଲା, ତାକୁ ବାଡ଼େଇବେ, ଦରକାର ପଡ଼ିଲେ ଥାନାରେ ପୁରେଇଦେବେ, ଯଦି ସେ ପଦେ କଥା କହିଲା ମାରିକି ତା ମୁହଁ ଫୁହଁ ଫଟେଇଦେବେ, କହିବେ ଜେଲ୍ରେ ପୁରେଇଦେବୁ, ଶଳା ଆମକୁ ତୁ ଚିହ୍ନିନୁ। କାହିଁ ପୁରୁଷମାନେ କ'ଣ ନିଆଁରେ ମୁତିଛନ୍ତି? ସରକାର ଯଦି କଲା ନାରୀ ଆଉ ପୁରୁଷ ସମାନ,
ତାହେଲେ ନାରୀମାନଙ୍କ ପ୍ରତି ମଦ୍ୟପ ମହିଳାମାନଙ୍କ ପ୍ରତି ଏତେ କାହିଁକି ଦୟା ଆଉ ପୁରୁଷମାନଙ୍କ ପାଇଁ କାହିଁକି ଏମିତି ଅବିଚାର ନିୟମ ହେବ ତ ସମାନ ନିୟମ ହେବ ଦେଖନ୍ତୁ ସେ ଯେଉଁ ମହିଳା ଜଣକ ଥାନା ଭିତରେ ପଶିକି ତାଙ୍କ ଉତ୍ପାତ କଲେ ତାଙ୍କ ନାଁ ହେଉଛି ରାକ୍ଷୀ ଆ ତମେ ଗୋଟେ ପୋଲିସ ବାଲାଙ୍କୁ ସିଏ ଗୋଟେ ରାକ୍ଷୀ ଫାକି ବୋଧେ ଆଗରୁ ବାନ୍ଧିକି ଭାଇ କରୁଥିଲେ ଆଉ ରାସ୍ତାରେ ମଦ ପିଇ ବୁଲୁଥିଲେ ପୋଲିସ ଯାଇ ତାଙ୍କୁ ଟିକେ ଭାଇ ଭାବରେ ସୁରକ୍ଷା ଯୋଗେଇବା କଥା ସେଇ ବୋଧେ ଯୋଗେଇ ଯାଗେଇ ନଥିଲେ ସେଇଲାଗି ମ୍ୟାଡ଼ାମ୍ ଭିତରୁ ପଶି ଆସିଲେ ପୋଲିସ ବାଲାଙ୍କୁ ପୁରା ସାଇଜ କରିଦେଲେ କ'ଣ ହଁ ବଢ଼ିଆ ହେଇଛି ଆରେ ପୋଲିସ ବାବୁମାନେ ତମ ଥାନାରେ କ'ଣ ମହିଳା ପୋଲିସ ନଥିଲେ ନା ନାହାନ୍ତି ଯଦି ସେ ସମୟରେ ଡ୍ୟୁଟିରେ ନଥିଲେ ଆପଣମାନେ ଡକେଇଲେନି ଏତେ ସମୟ ସେ ମହିଳାଙ୍କ ଥାନାରେ ଉତ୍ପାତ କଲେ ଆପଣ ମହିଳା ପୋଲିସ ଡକେଇକି ତାକୁ ଆରେଷ୍ଟ କଲେନି ଭିତରେ ପୁରେଇଲେନି ମୂଷା ଛୁଆ ଭଳିଆ କୁଁ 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 ହେଉଛନ୍ତି ମୁଣ୍ଡ ଉପରେ ହାତ ମାରିଦେଇ ପଳାଉଛି ଚନ୍ଦା ମୁଣ୍ଡିଆ କହୁଛି ପାଟିରୁ ବଚନ ହେବନି ଶଳା ଆମେ ହେଇଥିଲେ ମାରିକି ଆମ ମୁହଁ ଫଟେଇକି ଆମ ନାଁରେ 50 କେସ୍ ଲଗେଇ ଆମ ଥାନାରେ ପୁରେଇଥାନ୍ତି ଖରାପ ଭାବିବନି ପୋଲିସ ଭାଇମାନେ ଆପଣମାନେ ବହୁତ ସୁରକ୍ଷା ଦେଉଛନ୍ତି କିନ୍ତୁ ଏ ପାତର ଅନ୍ତର ନୀତି ବନ୍ଦ କରନ୍ତୁ ଗୋଟେ ମହିଳା ଯଦି ଯାଇ ଥାନା ଗୋଟେ ପୁଅ ବିରୁଦ୍ଧରେ କହୁଛି ଆପଣ ସାଙ୍ଗେ ସାଙ୍ଗେ ମାଡ଼ି ଆସୁଛନ୍ତି ଆରେଷ୍ଟ କରିବାକୁ କିନ୍ତୁ ପୁଅ ଯଦି ଯାଇ କହୁଛି ମହିଳା ବିରୁଦ୍ଧରେ ହେ ଯା ପଳା ମାଇଚିଆ ହେ ଯା ଆମ ପାଖରେ ବହୁତ କେସ୍ ଏଇଭଳିଆ କଥାବାର୍ତ୍ତା ଆପଣମାନେ କରୁଛନ୍ତି ସେଇଥିପାଇଁ ଆଜି ଉପରବାଲା ଏଇଟା ବଦଳା ନେଉଛି ନିଜ ଥାନା ଭିତରେ ଗୋଟେ ସ୍ତ୍ରୀ ଲୋକ ମଦ ପିଇ ବସି ଆପଣମାନଙ୍କୁ ବେଜିତ କରୁଛି ଆପଣମାନେ କିଛି କରିପାରୁନାହାନ୍ତି ଭିକ୍ଟିମ୍ କ'ଣ କି ଭିକ୍ଟିମ୍ ମଦ ପିଇ ରାସ୍ତାରେ ଘୁରି ବୁଲିବେ ଲୋକଙ୍କୁ ଖରାପ ବିହେଭ୍ କରିବେ ଥାନା ଭିତରେ ଯାଇ ପୋଲିସବାଲାଙ୍କୁ ତୁ ତା କରି ଶୋଧିବେ ଚେୟାର ଫୋପାଡ଼ିବେ ପାଣି ବୋତଲ ଫୋପାଡ଼ିବେ ପୋଲିସବାଲା ମୁଣ୍ଡରେ ହାତ ମାରିବେ ସିଏ ହେଲେ ଭିକ୍ଟିମ୍ ଇଏ ନିୟମ ଆଜ୍ଞା ବଦଳାନ୍ତୁ ୟାକୁ ରୋକିବା ନିହାତି ଦରକାର ନହେଲେ ଏଇ କେତେଜଣ ନାରୀମାନଙ୍କ ପାଇଁ ଏଇ କେତେଜଣ ଅଭଦ୍ର ଅସଭ୍ୟ ନିଶାସକ୍ତ ନାରୀମାନଙ୍କ ପାଇଁ ସମଗ୍ର ନାରୀ ସମାଜ ବର୍ବାଦ ହେଉଛି ମୋର କହିବାର କଥା ରାତି ଡ୍ୟୁଟିରେ ବି ଆପଣମାନେ ସାଙ୍ଗରେ ମହିଳା ପୋଲିସ କି ନିଅନ୍ତୁ ରାତିରେ ଯେଉଁ ପେଟ୍ରୋଲିଂ ହେଉଛି ମହିଳା ପୋଲିସ ରହିଲେ ଏଇ ଯେଉଁ କେତେଜଣ ମଦ୍ୟପ ନାରୀ ଉତ୍ପାତ କରୁଛନ୍ତି ଏମାନଙ୍କୁ ଗିରଫ କରିପାରିବେ ବଜେଇ ପାରିବେ ତାହେଲେ ଯାଇକି ଏମାନେ ସାଇଜ ହେବେ ନହେଲେ ୟାଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିବ ଆଉ ଥାନାବାଲା ଲାଷ୍ଟକୁ ଥାନାରେ ତାଲା ପକେଇ ଯାଇ ଘର କଣରେ ଲୁଚିବେ ତ ଦର୍ଶକ ବନ୍ଧୁ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି ମୁଁ ଯାହା ଯାହା କହିଲି ମୋ କଥା ଉପରେ ଟିକେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ମୁଁ ଠିକ୍ କହୁଛି କି ଭୁଲ ଆପଣଙ୍କ ମତାମତ ମୋର ନିହାତି ଦରକାର ମୋ ଚ୍ୟାନେଲକୁ ଦେଖିବେ ସବସ୍କ୍ରାଇବ୍ କରିବେ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗେଇବେ ଭବିଷ୍ୟତ ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ ବଢ଼ିଆ ଭିଡ଼ିଓ ସହିତ ରହୁଛି ନମସ୍କାର ଜୟ ଜଗନ୍ନାଥ।